ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ସାଉନ୍ତପୁର ଗ୍ରାମର ମା ସାଉନ୍ତେଶ୍ୱରୀର ଛତର ଯାତ୍ରା ଦୀର୍ଘ 150 ବର୍ଷରୁ ଛତର ଯାତ୍ରା ଚାଲିଆସୁଥିବା ବେଳେ ଛତର ଧରିକରି 4 ଗ୍ରାମ ନିରବଚନ ଶିକବହେଙ୍ଗା ସାଉନ୍ତପୁର ଲସ୍ତଲା 4 ଗ୍ରାମର ସମସ୍ତ ଘରେ ପୂଜାର୍ଚ୍ଚନା କରନ୍ତି ଓ ଯାତ୍ରାରେ ବହୁତ ବଳି ବି ଦିଆଯାଏ। ଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛତର ଯାତ୍ରାକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବଲାଙ୍ଗୀରରୁ ଲୋକନାଥ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।